ସାତ ଦିନ ଗୋଟିଏ ଘରେ ରହିବା ପରେ ଆଜି ସକାଳେ ହଠାତ୍ କେଉଁଆଡ଼େ ଚାଲି ଯାଇଛନ୍ତି ଡାକ୍ତର ସୁମିତ ସାହୁ। ଗେଷ୍ଟ ହାଉସ୍ ସମ୍ମୁଖରୁ ପୋଲିସ କ୍ୟାମ୍ପ ହଟିବା ପରେ ସୁମିତ ଚମ୍ପଟ ମାରିଥିବା ଆଲୋଚନା ହେଉଛି। ସକାଳଠାରୁ ସ୍ୱାମୀ ସୁମିତଙ୍କୁ ନ ପାଇ କାନ୍ଦୁଛନ୍ତି ପତ୍ନୀ ତପସ୍ୱିନୀ ଓରଫ ଡିମ୍ପଲ ଦାସ। ସେ କହିଛନ୍ତି ସୁମିତ ମୋତେ ଛାଡ଼ି କୁଆଡ଼େ ପଳାଇଛନ୍ତି। ସକାଳେ କେହି ଜଣେ ଆସି ତାଙ୍କୁ ସ୍କୁଟିରେ ନେଇଯାଇଛନ୍ତି। ଆସିକା ଗେଷ୍ଟ ହାଉସ୍ରେ ତପସ୍ୱିନୀ ଏକାକୀ ରହିଯାଇଥିବା କହିଛନ୍ତି। ଅଭିଯୋଗ ଅନୁସାରେ ଡାକ୍ତର ସୁମିତ ସାହୁ ହେଉଛନ୍ତି ବାଲିସରା ମେଡିକାଲର ଡାକ୍ତର। ଆଜି ସକାଳେ ସେ ଡ୍ୟୁଟି ଯାଇଥିଲେ, ମେଡିକାଲରେ କିଛି ସମୟ ରହିଥିଲେ, ମେଡିକାଲରେ ରୋଗୀ ମଧ୍ୟ ଦେଖିଥିଲେ। ପରେ ସେ ପାଞ୍ଚ ଦିନ ଛୁଟି ମାଗି ଉପରିସ୍ଥ ଅଧିକାରୀଙ୍କୁ ଦରଖାସ୍ତ ଦେଇଥିଲେ। ଏହା ପରଠାରୁ ସୁମିତଙ୍କ ପତ୍ତା ମିଳୁନାହିଁ, ଏପରିକି ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ସୁମିତଙ୍କ ଓକିଲ କହିଛନ୍ତି ତାଙ୍କ ଦେହ ଅସୁସ୍ଥ ରହିଛି, ତେବେ ବର୍ତ୍ତମାନ ସେ କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଜକୁ ବୋହୂ ବୋଲି ଦାବି କରି ତପସ୍ୱିନୀ ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ରେ ଥିବା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ଆଉ ଅଭିଯୋଗ କରିଥିଲେ ସେ ହେଉଛନ୍ତି ଡାକ୍ତର ସୁମିତ ସାହୁଙ୍କ ପତ୍ନୀ। 2020 ସେପ୍ଟେମ୍ବର 7 ତାରିଖରେ ସୁମିତଙ୍କୁ ସେ କୋର୍ଟ ମ୍ୟାରେଜ୍ କରିଥିଲେ। ଏପରିକି ବିବାହ ପରେ ସେହି ଶ୍ୱଶୁର ଘରେ 6 ମାସ ଧରି ବୋହୂ ଭାବେ ରହିଥିଲେ ବୋଲି ଡିମ୍ପଲ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ଏପରିକି ବିବାହ ପାଇଁ 2-2 ତାରିଖ ଦେଇ ମଧ୍ୟ କଥା ରଖୁନଥିବାରୁ ଏବେ ଉପାୟ ନ ପାଇ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହୋଇଛି ବୋଲି ତପସ୍ୱିନୀ ଅଭିଯୋଗ କରିଥିଲେ। ଗତ 3 ତାରିଖରେ ଏହି ହାଇ ପ୍ରୋଫାଇଲ୍ ମାମଲାର ବିଚାର କରିଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କୁ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, ଆଉ ସେମାନଙ୍କୁ ବାହାରେ ଜଗିଥିଲେ ଆସିକା ଥାନା IIC। 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହ ଦେଖା ସାକ୍ଷାତ କରିଦିଆଯିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସ୍ୱାମୀ ସ୍ତ୍ରୀ 7 ଦିନ ଧରି ଗୋଟାଏ ଘରେ ରହିବା ପରେ ଗୁରୁବାର ଏସ୍ଡିଜେଏମ୍ କୋର୍ଟ ପୁଣି ଥରେ ଏକତ୍ର ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ତପସ୍ୱିନୀଙ୍କୁ ଛାଡ଼ି ସ୍ୱାମୀ ସୁମିତ 7 ଦିନ ଅର୍ଡ଼ର ଦିଆହେଇଥିଲା ରହିବା ପାଇଁ, ମିଶିକି ମୋତେ ଆଉ ସୁମିତଙ୍କୁ ଏଇ ରୁମ୍ରେ। 1st ଦିନ ରାତିରେ ସେ ମୋ ସହିତ ରହିଲେ, 2nd ଦିନ 11 ଯାଏଁ ବି ସେ ରହିଛନ୍ତି। 11 ସେ ବାହାରକୁ ଯାଇକି କାସ୍ତ ଗୋଟେ କଥା ହେଲେ, କଥା ହେଲା ପରେ ତା'ପରେ ଆଉ କହିଲେ ମୁଁ ରୁମ୍କୁ ଆଉ ଆସିବିନି। କହିଲି କାହିଁ ଆସିବନି? ନା ମୁଁ କିଛି ସମୟ ପାଇଁ ବାହାରେ ବସିବି କହି ଆଉ ରାତିରେ ବି ଆସିଲେନି। ତା'ପରେ ମୁଁ ଯାଇକି ତାଙ୍କ ପାଖେ ସେ ବାରଣ୍ଡାରେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଉଥିଲେ, ମୁଁ ବି ତାଙ୍କ ପାଖେ ଚେୟାର ଟୁ ଚେୟାର କନେକ୍ଟ କରି ଶୋଇଲି। ସେ ସେତେବେଳେ ବି ଅର୍ଡ଼ର୍କୁ ମାନିଲେନି ମିଶିକି ରହିବା ପାଇଁ, କିନ୍ତୁ ଭଲ ସେ କଥା ହେଉଥିଲେ, ଖାଇବା ପିଇବା ବି ମିଶିକି କରୁଥିଲୁ, କଫି ପାଇଁ ବି ପଚାରୁଥିଲେ, ସେ ମୋତେ କେୟାର ବି ନେଉଥିଲେ। କିନ୍ତୁ ସେ କାଲି ଯେତେବେଳେ ଆଜ୍ଞା ଯେତେବେଳେ ଅର୍ଡ଼ର ବାହାରିଲା କି ସେ ମୋତେ ନେଇକି ରଖିବେ ଗୋଟେ ରୁମ୍ରେ, ଆମେ ମିଶିକି ରହିବୁ ମାନେ ଘର ଭଡ଼ା ନେଇକି। ସେ 9 ଯାଇଥିଲେ, ସବୁଦିନ 11 ଯାଆନ୍ତି ହସ୍ପିଟାଲକୁ କି ଆଉ ଫେରନ୍ତି 8 ଅଧେ 9 ଫେରନ୍ତି, କିନ୍ତୁ ସେ କାଲି ଯାଇଥିଲେ ସକାଳ 9 7 ସେ କାର୍କୁ ଡକେଇଥିଲେ 8 ଫେରିବା ପାଇଁ, କିନ୍ତୁ ଯେତେବେଳେ ଆମକୁ ଅର୍ଡ଼ର ମିଳିଥିଲା କି IVରେ ରହିବା ପାଇଁ 7 ଯାଏଁ, କିନ୍ତୁ 7 2 ସେ ରହିଲେ, 2 ଯେଉଁଦିନ 2nd ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲେ, ଫୋନ୍ ପରେ ସେ ବା ଘର ଭିତରକୁ ଯିବେନି ବୋଲି ମନା କଲେ। ତା'ପରେ ସେ ବାରଣ୍ଡାରେ ହିଁ ରହିଲେ, ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି, ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଯାକ। ତା'ପରେ ଯେତେବେଳେ କାଲି ତାଙ୍କର ଅର୍ଡ଼ର କିଛି ନେକ୍ସଟ ଅର୍ଡ଼ର ଯେତେବେଳେ ଶୁଣିଲେ ଯେ ସାର୍ ଏମିତି କହିଛନ୍ତି ଯେ ସେ ମୋତେ ନେଇକି ତାଙ୍କ ସହ ନେଇକି ରଖିବେ ଭଡ଼ା ଘରେ, ସେ ମୋ ଦାୟିତ୍ୱ ବହନ କରିବେ, ସେତେବେଳେ ସେ କାଲି କ'ଣ କରୁଛନ୍ତି, ସବୁଦିନ ତାଙ୍କର ଡ୍ୟୁଟି ଟାଇମ୍ ଥାଏ 11 ସନ୍ଧ୍ୟା ରାତି 9 ଥାଏ, କିନ୍ତୁ ସେ କ'ଣ କରୁ ସବୁଦିନ 11 9 ଯାଆନ୍ତି, କିନ୍ତୁ କାଲି ସେ କ'ଣ କରୁଛନ୍ତି ସକାଳ 9 ନେଇକି ପୁରା ଯାଇଛନ୍ତି, ପୁରା 8 ହେଲାଣି କି ସେ ବିଲକୁଲ ବି ଆସିନଥିଲେ, 9 ହେଲାଣି ବି ଆସିନଥିଲେ। ତା'ପରେ ମୁଁ ଆସ୍କା ଆସିକି ଜଣେଇଥିଲି, ସେ ପଚାରି ବୁଝିଲାରୁ ସେ କହିଲେ କ'ଣ ନା କି ନାଇଟ୍ ଡ୍ୟୁଟି ଅଛି, କିନ୍ତୁ ତା ପୂର୍ବରୁ ଡ୍ରାଇଭର ଯିଏ ଥିଲେ ତାଙ୍କୁ କହିଥିଲେ କ'ଣ ନା କି ଯେ ନାହିଁ ଆଉ 7 ଆପଣ ପଳେଇ ଆସନ୍ତୁ ମୁଁ ପଳେଇବି, କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟରେ ଜାଣିଲେ ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆସି ତାଙ୍କୁ କେମିତି ଆସିବା ପାଇଁ କହିଲେ, ସେ ଆସିଥିଲେ, ଆସିବା ପରେ କହିଲେ କ'ଣ କି ନାଇଁ ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି। ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ମୋ ରିକ୍ୱେଷ୍ଟ କେହି ବି ଶୁଣିନଥିଲେ। କାଲି ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ରୋଟେସନ୍ ବି ଥିଲେ, କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ IAC ଥିଲେ।
ଦୁଇଜଣ କନଷ୍ଟେବଲ ଲେଡ଼ି ଥିଲେ, ତାଙ୍କ ଉପସ୍ଥିତରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ ଦୁଇ ତିନି ମିନିଟ୍ରେ ଗୋଟେ ସ୍କୁଟି ଆସିଲା। ଗୋଟେ ସ୍କୁଟି ସେ ଏସ୍ଆଇ ଆଉ କନଷ୍ଟେବଲମାନଙ୍କର ଆଟେଣ୍ଡରେ, ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି। ମୁଁ ସାଙ୍ଗେ ସାଙ୍ଗେ ପଛରେ ପଛରେ ଗୋଡ଼େଇଲି, ପୋଲିସ ବି ଗଲେ। ପୋଲିସ ବି ଗଲା ପରେ ସେ ଅଲରେଡ଼ି ଯାଇଥିଲେ ହେରି। ଆସ୍କା ଆଇସିଂ କହିଲି, ଆସ୍କା ଆଇସି କହିଲେ କ'ଣ ନା କି ଆଉ ହଁ ମୁଁ ପଠାଉଛି ପଠାଉଛି। ତାପରେ ୱାନ୍ ଆୱାର୍ ପରେ ସେ ଗଲେ। ୱାନ୍ ଆୱାର୍ ପରେ ଗଲା ପରେ ସେ ରିପୋର୍ଟ ପାଇଲେ କ'ଣ ନା କିଛି ନାହିଁ, ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି, କିଛି ବି କଲ୍ ମୋତେ ଆସିନି, କିଛି ବି ରିପ୍ଲାଏ ନାହିଁ। ମୁଁ ଆଇସିଂ କହିଲା ପରେ ତାଙ୍କ ଦୁଇଟାରେ ଡ୍ୟୁଟି ଅଛି ସେ କହିଲେ, କିନ୍ତୁ ସେ ଦୁଇଟାରେ ବିଲକୁଲ ବି ଯାଇନଥିଲେ ଡ୍ୟୁଟି କରିବା ପାଇଁ। ଓଲଟା ସେ 4 ଦିନ ପାଇଁ ଛୁଟି ପକେଇକି ମୋ ହଜବେଣ୍ଡ ଫେରାର ଅଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ, ମୁଁ ଆଉ କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏଇଠି ଯେ ସାର୍ଙ୍କୁ ମୁଁ ପ୍ରଣାମ କରୁଛି, ପ୍ଲିଜ୍ ନ୍ୟାୟ ଦିଅନ୍ତୁ। ତେବେ ଘଟଣା ଆଗକୁ କି ମୋଡ଼ ନେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।